नमस्कार मतकु स्वागत करछी मु चिन्मयी। हमर विशेष आलोचना रे आज विषय वस्तु रही जे रास्तारे विरोधी आपण जानिथिबे जे ममता मेहर हत्या घटना रे वर्तमान सारा राज्य रे विरोधी प्रतिवाद करुछंती जे ममिता को केमती न्याय मिलिबो। या सहित मंत्री दिव्यशंकर मिश्रों इस्तफा दाबी रे प्रतिवाद रो स्वर वर्तमान तेजीबारे लागिछि। से राजधानी टू कलाहांडी पर्यंत सबुठी वर्तमान विक्षोभ एवं विरोधी माने स्वर मिलित करिसंती। या सहित जन आंदोलन रे याकु परिणत करिवे बोली मध्ये प्रतिश्रुति देउचंती। कारण ममिता मेहर हत्या घटना रे अनेक प्रभावशाली लोकंक हाथ रहिछि। केवल जे गोविंद साहू को मोहरा करा जाउछि कहा इशारे गोविंद साहू काम करूला एवं या सहित गोविंद साहू सहित के संपुक्ति रही कौन पाई गोटे प्राइवेट कॉलेज को एत अनुकंपा मिलूला एवं एत नेता मंत्री को गोविंद साहू केमती खुशी कराला या को लेकिन जितेबाला अनेक प्रश्न सृष्टि होता भितर मंत्री दिव्यशंकर मिश्र एवं या सहित सरकार अनेक मंत्री विधायक सेठाक जाती बोली कथा सामना को आसला। तापर जौन शोषण कथा चित्र मध्य सामना को आसुची। कौटना कौटि जदि एसबू सत होता है सांघातिक जो सत लुचेवाई ये पुलिस प्रशासन को पूरा पूरी भाव में सरकार लगती जो सत सामना को आसी पार ना तदंत कम कर प्रमाण को अधिक नष्ट करते अभोग करूँ सरकार एपर्त चेतुना कारण बारंबार से गोटे दाबी हो मंत्री दिव्यशंकर मिश्र जदि तर मंत्री पदर इस्तफा देखते दल रु बहिष्कार करपेक्ष तदंत हो सत सामना को आसब किंतु एपर्त एने की कौन कार्यानुष्ठान होना बा मंत्री ना अभोग आसुले सुधा तदंत परिसरभुक्त करेक्षी देखिए जे लगातार भाव विरोधी माने आंदोलन करुछंती। कांग्रेस अंडामाड़ करा सहित बीजेपी प्रतिवाद करी कुश पुतुलिका दाह करी बीजेपी महिला मोर्चा मध्य आम देखी जे कोकेई शोभा नवीन नवास अभिमुखे बाहरी एमती अनेक चित्र सामना को आसुला। आज संबलपुर में बीजेपी प्रतिवाद करुछि कटक रे कांग्रेस भुवनेश्वर रे कांग्रेस एवं पूरी कथा कहवा पूरी रे मध्य बीजेपी कर्मी नेता समस्त प्रतिवाद करुछंती जे मंत्री को इस्तफा दाबी पाए वर्तमान सारा राज्यव्यापी आंदोलन देखा मिलुछि। बाबदर आलोचना करिबा वर्तमान मळयंक पाखकु जिबा। संबलपुर आज बीजेपी प्रतिवाद करुछि। संबलपुर आज 12 घंटिया बंद डाकरा दिया जायछि। मळय चित्र कौन आसुची जे कर्मी माने कौन वर्तमान प्रतिक्रिया रखुछंती जे प्रतिवाद तो लागि रहिछि समस्ते विक्षोभ करुछंती एवं समस्तंकर दाबी कैप्टन दिव्यशंकर मिश्र इस्तफा दियंतु किंतु आज पर्यंत सरकार गोटेले कार्यानुष्ठान नै नाहंती। एमानको लागुछि जे एमानको प्रतिवाद सतरे प्रभाव पकाइबो निश्चित पके चिन्मय देखु आज आम दिन तमाम संबलपुर चित्र देखु। संबलपुर को कौटि ना कौटि जितेबाला दिव्यशंकर मित्र ममिता मेहर हत्या घटना संपुक्त रही नहीं कि बीजेपी आपड़ देखिए पूर्वर बलांगीर कलाहांडी और संबलपुर 12 घंटा बंद अच्छी आप देखो जितने बीजेपी कर्मकर्ता रही सहर विभिन्न अंचल को बुले बुले पिकेटिंग कर बर्तमान समय जो सरकारी अफिस् रही दुकान बजार रही सब को कौटि ना कौटि बंद करने प्रयास जारी रखी कहीं जितने जो मंत्री तथा संपुक्ति आसती मंत्री कौटि ना कौटि जितने एसभुक्त कराए ताकि आज बीजेपी राजस्था को लेकिन प्रतिक्रिया रखा आज देखु जे देखु आप बर्तमान समय सहर बुले बुले पिकेटिंग करते कौन मुख्य दाबी रखुच्च मुख्य दाबी आमर ममिता मेहर को न्याय मिलू आउ तुरंत दिव्यशंकर मिश्र जे मंत्री अच्छा गृह विभाग से इस्तफा दिंतु तांगे सांगे आम आउ गोटे नुआ अध्याय जोड़ू तुरंत पुलिस गिरफ्त कर कस्टडी नौ आ तदंत कार्य संपूर्ण आरंभ करू। पुलिस जोटा घंट घोड़ी से घंट घोड़ेबार प्रयास को बंद करू। बीजेडी सरकार नारी मान बहुत अत्याचार होजी जो मन कथा कहते बीजेडी सरकार सुप्रीमो तथा तो चेला चमटा मान कि माँ को सम्मान दौचु गाँ को कम दौचु इटा खाली प्रहसन आउ फाइल तले रोचे माँ मान को सम्मान दौच बोल इतिश्री बेबिना ठार आरंभ कर मामिना पर्यंत बहुत अत्याचार देखलाशा ओडिशार जनसाधारण देखले आज जो अत्याचार चली गोविंद को खाली अरेस्ट कर फाइल तले चपे देवार गोटे प्रयास चली आम तो शुणुल प्राय गणमाध्यम माध्यम कि गोविंद को वर्तमान खसई देवार योजना चली गृह विभाग मंत्री आउर मुख्य जी अच्छा मुखिया से केमी गोविंद को खसई देवे से व्यवस्था चलते तेणु आम पूरा अनुरोध करजु
ତାଙ୍କର ଗୃହ ବିଭାଗ ତଥା ମୁଖ୍ୟମନ୍ତ୍ରୀ ତଥା 5T ସଚିବ ପାଣ୍ଡିଆନ କି ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରନ୍ତୁ ଦିବ୍ୟଶଙ୍କର ମିଶ୍ରକୁ ଆଉ ତୁରନ୍ତ ତାଙ୍କୁ ଗିରଫ କରି ପୋଲିସ କଷ୍ଟଡିକୁ ନେଉ ଆଉ ତଦନ୍ତ କାର୍ଯ୍ୟ ଆରମ୍ଭ କରୁ ଏଇଟା ହେଉଛି ଆମର ମୁଖ୍ୟ ଦାବି ଲାଗୁଛି ଆପଣଙ୍କୁ ଏଭଳି ଆନ୍ଦୋଳନ କଲେ ସରକାର ମାନିବେ କି ନ୍ୟାୟ ଦେଇପାରିବେ କି ଆଶା ବହୁତ କମ୍ ଆଗରୁ ଓଡ଼ିଶାରେ ନବୀନ କାଣା ହେଲେ ତାର ଲୋକ ହଁ ଓଡ଼ିଶାରେ ଯେତିକି ମାନେ ଆଜି ପର୍ଯ୍ୟନ୍ତ ବଳାତ୍କାର ଏବଂ ହତ୍ୟା ହେଇଛେ ଆଜି ପର୍ଯ୍ୟନ୍ତ ସେଥିରେ ବହୁତ BJDର ମନ୍ତ୍ରୀମାନେ ସଂଶ୍ଲିଷ୍ଟ ଅଛନ୍ତି କିନ୍ତୁ ନବୀନ ସରକାରର ଖାଲି ଯେଉଁ ଭାଷଣ ପ୍ରହସନ ନାରୀକୁ ସମ୍ମାନ ସେଇଟା ଆଜି ପର୍ଯ୍ୟନ୍ତ ନବୀନ ସରକାର ଇଏ କରିପାରିନି ଓଡ଼ିଶାର ଲୋକେ ଏବେ ପ୍ରସ୍ତୁତ ଅଛନ୍ ଏ ନାରୀମାନେ ଖାସ କରିକି ଆମ ମା ଭଉଣୀମାନେ ପ୍ରସ୍ତୁତ ଅଛନ୍ BJD ସରକାରକେ ଜବାବ ଦେବେ କେତେ ସୁରକ୍ଷିତ ଭାବନ୍ତି ଯେତେବେଳେ ଏଭଳି ଘଟଣା ସାମ୍ନାରେ ଓଡ଼ିଶାରେ ଅନେକ ଥର ଆସିଲାଣି ଏବେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଆରମ୍ଭ ହେଲାଣି କେତେ ନିଜକୁ ସୁରକ୍ଷିତ ମନେ କରନ୍ତି ଆମେ ତ ବିଲକୁଲ ସୁରକ୍ଷା ନାଇଁନ କିଛି ସୁରକ୍ଷା ନାଇଁନ ଜବ ତ ନବୀନ ସରକାର ଥିବେ ହେତେ ତ ଆମେ ସୁରକ୍ଷା ନାଇଁନ ନବୀନ ପଟ୍ଟନାୟକ ଇସ୍ତଫା ଦେଇକିରି ଗଲେ ଆମେ ଭାବୁ ଆମେ ସୁରକ୍ଷା ଅଛେ ବୋଲି ଆମେ 22 ବରଷ ହେଲା ଦେଖିସାରିଲୁଣୁ ଆଉ ଦେଖବାର ତାକତ ନାଇଁନ ଆମେ ଏଥର ରାଜରାସ୍ତାରେ ଓହ୍ଲେଇକିରି ଏଥର କିଛି ଗୋଟେ ଆମେ ସମାଧାନ କରମୁ ଏଇ ଘଟଣା ଏବେ ଯେଉଁ କଥା କି ସାରା ଓଡ଼ିଶାରେ ଚହଲ ଉଠୁଛି ଯେ ମମିତା ମେୟରକୁ ନ୍ୟାୟ ଦେବା କଥା କିନ୍ତୁ ସରକାର ଜାଣିଶୁଣି କେଉଁଠି ନା କେଉଁଠି ତଦନ୍ତକୁ ବିଳମ୍ବ କରୁଛନ୍ତି ମନ୍ତ୍ରୀ ସମ୍ପୃକ୍ତି କଥା କହିଛି ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନି ସେ ଜାଣି ଜାଣିକରି ଏଇଟା ଚପେଇକରି ରଖୁଛନ୍ ଯେ ତାଙ୍କର ଯେହେତୁ ମନ୍ତ୍ରୀ ଆ ବୋଲେ ସେଇଥିଲାଗି ସେ ଚପେଇକରି ରଖୁଛନ୍ ଆମେ ନିଜେ ବି ଆମେ ଚାହୁଁଛୁ ଯେ ଏଥର ତାଙ୍କେ ଦୁଇଜଣଙ୍କୁ ଫାଶୀ ହେବ ବୋଲିକରି ଗୋବିନ୍ଦ ସାହୁ ଦିବ୍ୟଶଙ୍କର ମିଶ୍ରଙ୍କୁ ଆମେ ନିଜେ ଚାହୁଁଛୁ ନିଶ୍ଚିତ ଭାବରେ ମଳେ ଆମେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଯେ ଖାସ କରି ଯେ ମିଶନ ଶକ୍ତି ମାଧ୍ୟମରେ ସରକାର କହୁଛନ୍ତି ଆମେ ମହିଳାଙ୍କୁ ସ୍ୱାବଲମ୍ବୀ କରୁଛୁ ଏବଂ ଯାହା ବଳରେ ମଧ୍ୟ ସରକାର ଭୋଟ ବ୍ୟାଙ୍କ ନିଜର ବଢ଼ାଉଛନ୍ତି କିନ୍ତୁ ସେହି ମହିଳା ଆଜି ଏ ରାଜ୍ୟରେ ଅସୁରକ୍ଷିତ ଅଛନ୍ତି ଯିଏ ଏମାନଙ୍କୁ ଗାଦିରେ ବସାଉଛନ୍ତି ପରବର୍ତ୍ତୀ ସମୟରେ ମଳେ ଫେରିବି ଆପଣଙ୍କ ସହିତ ଆଲୋଚନା କରିବା ଇମ୍ରାନ ଯୋଡ଼ି ହେଉଛନ୍ତି କଟକରୁ ଆମ ପ୍ରତିନିଧି ଇମ୍ରାନ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି ରୋଶନ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଏବଂ ରୋଶନ ବର୍ତ୍ତମାନର ଚିତ୍ର କ'ଣ ଯେହେତୁ ଯୁବ ଛାତ୍ର କଂଗ୍ରେସ ବର୍ତ୍ତମାନ ନବୀନ ନିବାସ ଘେରାଉ କରିବା ଅଭିମୁଖେ ବାହାରିଥିଲେ ବର୍ତ୍ତମାନ ଯାତ୍ରା ତାଙ୍କର କେଉଁଠି ଦେଖନ୍ତୁ ଚିନ୍ମୟ ନିଶ୍ଚିତ ଭାବରେ ଆଜି ଗୋଟେ ପଟେ ଆମେ ଯଦି ଦେଖିବା ଯୁବ କଂଗ୍ରେସ ତରଫରୁ କଟକରେ DG ଅଫିସ ଘେରାଉ କରାଯାଉଛି ଏବଂ ଅନ୍ୟପଟେ ରାଜଧାନୀରେ ଛାତ୍ର କଂଗ୍ରେସ ତରଫରୁ ବର୍ତ୍ତମାନ ନବୀନ ନିବାସ ଘେରାଉ ପାଇଁ ବାହାରିଛି ଏ ଚିତ୍ର ଆପଣ ଦେଖିପାରୁଥିବେ ଛାତ୍ର କଂଗ୍ରେସର ଟିମ୍ ଅଛନ୍ତି ଛାତ୍ର କଂଗ୍ରେସ ସଭାପତି ଅଛନ୍ତି ଏବଂ ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ବି ଛାତ୍ର କଂଗ୍ରେସର କର୍ମକର୍ତ୍ତା ଅଛନ୍ତି ସେମାନେ ସମସ୍ତେ ଆସିଛନ୍ତି ଏବଂ ନବୀନ ନିବାସ ଘେରାଉ ପାଇଁ ଏକଟିତ ଦେଇଛନ୍ତି ତା ସହିତ କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି ଏବଂ ଯେଉଁଭଳି ଭାବରେ ପୁରା ରାଜ୍ୟରେ ବର୍ତ୍ତମାନ ଆପଣ ଦେଖିଥିବେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟି ଭାବରେ ଗୋଟେ ଝିଅକୁ ନିର୍ମମ ଭାବରେ ହତ୍ୟା କରାଯାଇଛି ଏବଂ ପୁରା ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛି ତା ସହିତ ଜଣେ ମନ୍ତ୍ରୀ କ୍ୟାବିନେଟ୍ର ତାଙ୍କର ଇନଭଲ୍ଭମେଣ୍ଟ କଥା ଇନଭଲ୍ଭମେଣ୍ଟର ଅଭିଯୋଗ ଆସୁଛି ଯେଭଳି ଭାବରେ ଭିଡ଼ିଓ ଭାଇରାଲ୍ ହେଉଛି ଅଡ଼ିଓ ମଧ୍ୟ ଭାଇରାଲ୍ ହେଉଛି ଏବଂ କିଭଳି ଭାବରେ କ୍ୟାବିନେଟ୍ର ପାୱାରଫୁଲ୍ ମିନିଷ୍ଟରମାନଙ୍କର ଫଟୋ ଆସୁଛି ଯିଏ ମୁଖ୍ୟ ଅଭିଯୁକ୍ତ ତା ସହିତ ତାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ବାରମ୍ବାର ଯେତେବେଳେ ବିରୋଧୀଙ୍କ ପକ୍ଷରୁ ଦାବି କରାଯାଉଛି ଯେ ପ୍ରଥମେ ନିରପେକ୍ଷ ତଦନ୍ତ ପାଇଁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯାହାଙ୍କର ସିଧାସଳଖ ସମ୍ପର୍କ ଥିବା କଥା କୁହାଯାଉଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସହିତ ତାକୁ ପ୍ରଥମେ ବାହାର କରାଯାଉ ମନ୍ତ୍ରିମଣ୍ଡଳରୁ ବାହାର କରାଯାଉ ଏବଂ ପୁରା ଘଟଣାରେ ମନ୍ତ୍ରୀ ମଧ୍ୟ ଇସ୍ତଫା ଦିଅନ୍ତୁ ବୋଲି ଦାବି ଉଠୁଛି ତେଣୁ ଯେଉଁମାନେ ବି ବର୍ତ୍ତମାନ କଂଗ୍ରେସର ବରିଷ୍ଠ ନେତା ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା ମ୍ୟାଡ଼ାମ କେମିତି ଦେଖୁଛନ୍ତି ଘଟଣାକୁ ଆପଣମାନେ ବାରମ୍ବାର ବିରୋଧ କରୁଛନ୍ତି କିନ୍ତୁ ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀ ରାଜଧାନୀରେ ଉପସ୍ଥିତ ଥିଲେ ସୁଦ୍ଧା ମୁହଁ ଖୋଲିନାହାନ୍ତି ଦେଖନ୍ତୁ ଯେପର୍ଯ୍ୟନ୍ତ ନବୀନ ବାବୁଙ୍କର ନିଦ ଭାଙ୍ଗିନି ସେ ପର୍ଯ୍ୟନ୍ତ ସଂଗ୍ରାମ କଂଗ୍ରେସ ଦଳ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ମହିଳା କଂଗ୍ରେସ ଜାରି ରଖିବ ଏବଂ ଆଜି ଛାତ୍ର କଂଗ୍ରେସର ନେତୃତ୍ୱରେ ଯେଉଁଭଳି ଭାବରେ ଆଜି ନବୀନ ନିବାସ ଘେରାଉ କରାଯାଉଛି ବର୍ତ୍ତମାନ ସୁଦ୍ଧା ମଧ୍ୟ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇନାହାନ୍ତି କି ତାଙ୍କୁ ବହିଷ୍କାର କରାଯାଏନି ଆଉ ଏଠି ଯେଉଁ ମନ୍ତ୍ରୀ ଅଛନ୍ତି ଏବେ ଗୁଲାମୀ କରୁଛନ୍ତି ଆଙ୍କର କ'ଣ ଝିଅ ବୋହୂଙ୍କ ପ୍ରତି ଏତିକି ଦରଦ ଅଛି ନା ପଦେ କହୁଛନ୍ତି ତା BJD ମହିଳା ଦଳର ତାଙ୍କର ପୂର୍ବତନ ଯେତେଥର ମନ୍ତ୍ରୀ ପାଞ୍ଚ ଥର ବିଧାୟିକା ଏମାନେ କହୁଛନ୍ତି ଯେ ଗୋଟେ ଛୋଟିଆ କଥା ଗୋଟେ ମାମୁଲି କଥା ଆଙ୍କୁ କ'ଣ କହିବ ତେଣୁ ବର୍ତ୍ତମାନ ଗୋଟେ ସମ୍ବେଦନଶୀଳହୀନତା ସରକାର ଚାଲିଛନ୍ତି ଏବଂ ନବୀନ ବାବୁଙ୍କର ଆଜି ଆଖି ଖୋଲିବ ବୋଲି ଆମେମାନେ ବିଶ୍ୱାସ ରଖିଛୁ ଇମ୍ପାକ୍ଟ ପଡ଼ିବ ଭାବୁଛନ୍ତି କି ଆପଣମାନଙ୍କର ଏ ଦାବିର ଇମ୍ପାକ୍ଟ ପଡ଼ିବ ନିହାତି ଭାବରେ ପଡ଼ିବା କଥା କ'ଣ ଏତେ ତାଙ୍କ ତରଫରୁ ସେ ତାଙ୍କ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା କଥା ଆଉ ଏତେ ଦିନ ଧରିକି ରହିବା ଫଳରେ ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି ତେଣୁ ଏଗୁଡ଼ାଙ୍କୁ ନବୀନ ବାବୁ ନିଜେ ଉତ୍ସାହିତ କରୁଛନ୍ତି ଯଦି ଉତ୍ସାହିତ ନ କରୁଥାନ୍ତେ ତାହେଲେ ଏତେ ବଡ଼ ସଂଗଠନ ସେଠି ଏତେ ବଡ଼ ବିଦ୍ୟାଳୟ ହେଲା କେମିତି
आग को सरकार एथिप्रति न न प्रतिश्रुति न दिखती किंबा आपणकर जो दाबी रहुची दाबी पूरण न हुए ताले आग को आपणकर पदक्षेप कौन रहिबो कौन आंदोलन तीव्रतर कांग्रेस दल जते दिन पर्यंत दिव्य शंकर मिश्र पदर इस्तफा देनांती तांकर लड़ाई जारी रखिबो एवं राजरास्तार एमती सबुदिन छात्र कांग्रेस ओलौथिबो एवं आखि खोलैबा पई नवीन बाबूंकर चेष्टा करिबो छात्र कांग्रेस देखुले जहाँ प्रतिक्रिया बर्तमान दाबी करा जाउछि जे गृह राष्ट्रमंत्री दिव्य शंकर मिश्र प्रथम इस्तफा दिंतु एवं तापर घटनार निरपेक्ष तदंत हो छात्र कांग्रेस सभापति यासीर नवाज मध्य प्रतिक्रिया नाप चेष्टा करिबा यासीर बाबू कौन कहे आज आंदोलन आप जो बर्तमान कौन आपणकर प्राइम दाबी रोचे जो बर्तमान नवीन निवास घेराव आपने ओह्ल नवीन पटनायक हत्याकारी मंत्री विधायक मान को सुरक्षा दौंती किंतु छात्र कांग्रेस ओडिशार अगणित महिला छात्री मान सुरक्षा छिड़ा होती नवीन बाबू जानते दिव्य शंकर मिश्र से हत्याकांड संपृक्त अच्छा जाणी चुप बस सुरक्षा दौंती आते प्रमाण दरकार नवीन बाबू कहीं मुह खोलू ना कहीं चुप बस आपने पीसीसी साधारण संपादक अच्छा रजत चौधरी प्रतिक्रिया नवा आग को यह आंदोलन तीव्रतर हम कि ये आंदोलन नवीन पटनायक जदि सचेतन न हमें आगामी दिन में राज्य सारा छात्र कांग्रेस तरफ आंदोलन जारी रही है मेहरिंकर सहायता गोटे कोटी टंकार सहायता निहाती दबा दरकार एवं गृहमंत्री को गृहमंत्री इस्तफा दबा दरकार एवं से तदंत परिश्रमुक्त करने दरकार चिन्मय देखी पार्थे वर्तमान छात्र कांग्रेस कर्मी माने नवीन निवास अभिमुखे बाहरी सारिंटी एवं जहाँ तक दाबी करा जाउची जे वर्तमान ममिता मेहर को परिवार को गोटे कोटी टंकार प्रथम सहायता राशि घोषणा करा दउ अनुकंपामूलक राशि घोषणा करा जाउ एवं प्रथम मंत्री को मंत्रिमंडल तुरंत बरखास्त करा जाउ निरपेक्ष घटनार तदंत होबा दरकार कारण जेहेतु पुलिस विभाग मुख्य गृह राष्ट्रमंत्री अच्छा तेणु केउठी ना केउठी विरोधी अभियोग आणुचंती जे तदंत ठीक भापरे होउनी तदंत बायस्ड होउची मंत्री चाप तेणु बारंबार विरोधी पक्ष अभियोग वर्तमान कांग्रेस विधायक सुरेश कुमार राउतराय आंदोलन में जोग देते आप देखिपे पूरा टीम शताधिक छात्र कांग्रेस कर्मकर्ता अच्छा वरिष्ठ नेता मैंने अच्छा पूर्वतन बांकी विधायक देवाशीष पटनायक अच्छा कांग्रेस पीसीसी साधारण संपादक मैंने अच्छा छात्र कांग्रेस सभापति अच्छा विधायक सुरेश कुमार राउतराय अच्छा समस्ते वर्तमान नवीन निवास आड़े माड़ जा चित्र आप देखिपे सीधा साल लाइव विजुअल माध्यम रे निश्चित भाव में रोशन जो चित्र आसी पहुंचुची जे वर्तमान राजधानी विधायक जटणी विधायक सुरेश कुमार राउतराय मध्य वर्तमान ये यात्रा रे जोग देइछंती एवं नवीन निवास अभिमुखे वर्तमान छात्र कांग्रेस बाहरी एवं सेठारे जिबे एवं मुख्यमंत्री के बाबद अवगत कराइबे जे तांको नेता मंत्री केते सबू अनैतिक कामरे संश्लिष्ट अछंती तांको नारे मळमळ अभियोग रहिछि किंतु काही कि से ताकू सुरक्षा देउछंती कथा होछि जे बारंबार प्रतिवाद हेतिले सुधा सरकार को ऊपर प्रभाव पकाउ नाही किंतु एतर विरोधी माने मजबूत अच्छा एवं दृढ़ से मानकर विश्वास रही सरकार को पाखरे स्वर पहुँचव सरकार को दोहल सरकार उचित पदक्षेप ने प्रतिक्रिया कहते परवर्त समय रोशन फेरबे आपण पाखकू कटक जवा कटक सामान चित्र आसी पहुँचुच्छी जे कटक आज कांग्रेस युव कांग्रेस आज सेठी विक्षोभ करुच्छी प्रतिवाद करुच्छी जे ममिता को न्याय मिलवा सहित मंत्री कैप्टेन दिव्यशंकर मिश्र पूरा मंत्री पदर इस्तफा दियंतु एवं तांकू दलरु बहिष्कार करा जाय बाबद्र आलोचना पई इमरान आम सहित जोड़ी होती आम प्रतिनिधि इमरान कटक रे प्रतिवाद रो स्वर केमती तेजुची देखु बसी वर्तमान जेहेतु आंदोलन जोर धरला राजनीति वर्तमान ताती रही राजनीति ता बढ़ला कहीं आप देखुए ममिता मेहर हत्या घटना को लेकिन पूरापूरी भाव में समग्र राज्य में विरोधी मैंने जो भी भाव में दाबी बर्तमान करते सामाजिक संगठन बर्तमान जो भाव में दाबी करते कौटना कौटे सरकार के ऊपर कौन प्रभाव पड़ार आवश्यकता रही है जहाँकि विरोधी दाबी करते कि बर्तमान पड़ू कितु आज जेहतु आप देखुए कटक डीजे अफिस् सम्मुखें युव कांग्रेस पक्ष घेराव कर दृश्य बर्तमान देखेबी जो युव कांग्रेस किसी अच्छा प्रतिनिधि दल से एक दाबीपत्र नहीं
ବର୍ତ୍ତମାନ ଡିଜିଙ୍କୁ ଭେଟିବା ପାଇଁ ଯାଇଛନ୍ତି ଏବଂ ବାହାରେ ପୋଲିସ ପୁରା ଛାଉଣି ହୋଇଛି, ଏଠି ବ୍ୟାରିକେଡ୍ ମଧ୍ୟ ଲଗାଇ ଦିଆଯାଇଛି, ଭିତରେ କାହାକୁ ପ୍ରବେଶ କରିବା ପାଇଁ ଦିଆଯାଉନାହିଁ। ପୁରାପୁରି ଭାବରେ ଯେଉଁ ଡିଜି ଅଫିସରଙ୍କ କାର୍ଯ୍ୟାଳୟକୁ ଯେଉଁ ଚାରିପକ୍ଷେ ବା ଚାରିପାଖଟାକୁ ପୁରାପୁରି ଭାବରେ ସିଲ୍ କରିଦିଆଯାଇଛି ଏବଂ କାହାକୁ ଭିତରେ ପ୍ରବେଶ କରିବାର ଅନୁମତି ନାହିଁ। ଯେହେତୁ ଯୁବ କଂଗ୍ରେସର ପାଖାପାଖି 15 ଜଣିଆ ଏକ ଟିମ୍ ସେମାନେ ଡିଜିଙ୍କୁ ଏକ ମେମୋରାଣ୍ଡମ୍ ଦେବା ପାଇଁ ସେମାନେ ଯାଇଛନ୍ତି ଏବଂ ସେଠି ତାଙ୍କୁ ବିଭିନ୍ନ ଦାବି ମଧ୍ୟ ଜଣାଇବେ ଏବଂ ଯେଭଳି ଭାବରେ ମମିତା ମେହର ହତ୍ୟା ଘଟଣାରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି ସହିତ ତାଙ୍କୁ ଗିରଫ କରିବା ପାଇଁ ଯେଉଁ ବର୍ତ୍ତମାନ ଦାବି ହେଉଛି ତାହା ବର୍ତ୍ତମାନ ଜୋର ଧରିଲାଣି ଏବଂ ଯାହାକୁ ଦେଖି ଆଜି ପ୍ରଦେଶ ଯୁବ କଂଗ୍ରେସ କଟକରେ ପୂରାପୂରି ଭାବରେ ଜୋରଦାର ଆନ୍ଦୋଳନ କରୁଛି ଏବଂ ଯେହେତୁ ସମାଜ ଅଫିସ କାର୍ଯ୍ୟାଳୟରୁ ପ୍ରତିବାଦ ସଭା କରିବା ପରେ ଏକ ବିଶାଳ ର୍ୟାଲି ବାହାରିକି ଡିଜି ଅଫିସଙ୍କ ପାଖରେ ସେ ପହଞ୍ଚିଥିଲା ଏବଂ ଏଠି ଯେହେତୁ ସେମାନେ ଏକ ପ୍ରତିନିଧି ଦଳ ଭିତରକୁ ଯାଇଛନ୍ତି ସେମାନେ ଡିଜିଙ୍କୁ ଭେଟିବେ, ସ୍ମାରକପତ୍ର ଦେବେ ବା ସେଥିରେ ଯେଉଁ ଦାବି ତାଙ୍କର ରହିଛି ଯେଭଳି ଭାବରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଏଥିରେ ସମ୍ପୃକ୍ତି ମଧ୍ୟ ରହିଛି, ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ସହିତ ତାଙ୍କୁ ଗିରଫ କରାଯାଉ ଏବଂ ଏଭଳି ଭାବରେ ଦାବି ସେମାନେ କରିଛନ୍ତି। ଏବଂ ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ସରକାର ଆସନ୍ତା ସପ୍ତାହ ଭିତରେ କୌଣସି ପଦକ୍ଷେପ ଯଦି ନ ନିଅନ୍ତି ତାହେଲେ ଯୁବ କଂଗ୍ରେସ ପ୍ରତି ମୁହୂର୍ତ୍ତରେ ଆନ୍ଦୋଳନ କରିବ ଏବଂ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେଉଁ ଜାଗାକୁ ଯିବେ, ଯେଉଁଠି ଯାଇକି ବିଶାଳ ସଭା କରିବା, ସଭା ସମିତି କରିବା ବା ସରକାରୀ କାର୍ଯ୍ୟକ୍ରମ କରିବେ, ସେଠି ତାଙ୍କୁ ପ୍ରତିବାଦ କରିବ, ତାଙ୍କୁ ମଧ୍ୟ ବିରୋଧ କରିବ। ପୁଣି ଥରେ ଦୃଶ୍ୟ ଦେଖେଇବି, ଯେହେତୁ ଆପଣ ଦେଖିପାରୁଥିବେ ପୋଲିସ ବାହିନୀ ବା ସୁରକ୍ଷା କର୍ମୀ ମଧ୍ୟ ଏଠି ମୁତୟନ ଅଛନ୍ତି। ପୂରାପୂରି ଭାବରେ ଯେଉଁ ଯୁବ କଂଗ୍ରେସ ଯେଉଁ ଟିମ୍ ଥିଲା ସେମାନେ ଯେହେତୁ ବର୍ତ୍ତମାନ ଭିତରକୁ ଯାଇଛନ୍ତି, ମେମୋରାଣ୍ଡମ୍ ମଧ୍ୟ ଦେବେ, ସରକାରଙ୍କୁ ଅଲ୍ଟିମେଟମ୍ ମଧ୍ୟ ଦେବେ ଏବଂ ତା ସହିତ ଯେଉଁ ସେମାନେ ବର୍ତ୍ତମାନ 2-3 ମୁଖ୍ୟ ଦାବି ବର୍ତ୍ତମାନ କରୁଛନ୍ତି, ସେ ଦାବି ଅନୁସାରେ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି ଆଗାମୀ ସମୟରେ ତାହେଲେ ଏହି ଆନ୍ଦୋଳନ ତୀବ୍ରତର ମଧ୍ୟ ହେବ ବୋଲି ଯାହାକି ଯୁବ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଚେତାବନୀ ଦିଆଯାଇଛି। ଏବଂ ଭୁବନେଶ୍ୱର ଚିତ୍ର ଆସି ପହଞ୍ଚୁଛି ଯେ ବର୍ତ୍ତମାନ ଛାତ୍ର କଂଗ୍ରେସକୁ ପୋଲିସ ଉଠାଇ ନେଉଥିବାର ଚିତ୍ର ମଧ୍ୟ ପହଞ୍ଚୁଛି। ନବୀନ ନିବାସ ଅଭିମୁଖେ ଛାତ୍ର କଂଗ୍ରେସ ଭୁବନେଶ୍ୱରରେ ବାହାରିଥିଲେ ଏବଂ ସେଥିରେ ମଧ୍ୟ ଜଟଣୀ ବିଧାୟକ ସୁରେଶ ରାଉତରାୟ ମଧ୍ୟ ଯୋଗ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ଆସି ପହଞ୍ଚୁଛି ଯେ ପୋଲିସ ସେମାନଙ୍କୁ ଉଠାଇ ନେଉଥିବାର ଚିତ୍ର ଆସି ପହଞ୍ଚୁଛି। ରୋଶନ ଯୋଡ଼ି ହେଉଛନ୍ତି, ରୋଶନ ଅପଡେଟ୍ କ'ଣ? ଭୁବନେଶ୍ୱର ରାଜଧାନୀର ଚିତ୍ର ଆପଣ ଦେଖୁଛନ୍ତି ଯେ ଛାତ୍ର କଂଗ୍ରେସ ଯେଉଁ ନବୀନ ନିବାସ ଘେରାଉ କରିବା ଅଭିମୁଖେ ବାହାରିଥିଲେ ବାଟରୁ ସେମାନଙ୍କୁ ପୋଲିସ ପ୍ରଶାସନ ଉଠାଇ ନେଉଥିବାର ଚିତ୍ର ମଧ୍ୟ ଆସି ପହଞ୍ଚୁଛି ଯେ ପୋଲିସ ସେମାନଙ୍କ ସଭାଚିତ୍ର ବା ପୋଲିସ ତାଙ୍କ ପ୍ରତିବାଦରେ ବର୍ତ୍ତମାନ ବାଧା ସୃଷ୍ଟି କରିଛି, ପୋଲିସ ସେମାନଙ୍କୁ ଉଠାଇ ନେଉଥିବାର ଚିତ୍ର ଆସି ପହଞ୍ଚୁଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆମ ଦାବି ଆଗ ହୋମ୍ ମିନିଷ୍ଟର ଆରେଷ୍ଟ ହଉ, ପ୍ରଥମେ ହୋମ୍ ମିନିଷ୍ଟର ଆରେଷ୍ଟ ହଉ, ପ୍ରଥମ ଦାବି। ଦ୍ୱିତୀୟ ଦରଦାମ, ମରିଗଲୁଣି ଆମେ, ଖାଇବାକୁ ପାଉନୁ ଗରିବ ଲୋକ, ନିହାତି ମମିତାକୁ ନ୍ୟାୟ ମିଳିବା ଆବଶ୍ୟକ, ନ୍ୟାୟ ଦେବା ଦରକାର। ଏ ଅପାରଗ ସରକାର, ମମିତାକୁ ନ୍ୟାୟ ଦେବା ଦରକାର, ମିନିଷ୍ଟର ଆରେଷ୍ଟ ହେବା ଦରକାର, ଦରଦାମ କମେଇବା ଦରକାର। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ବର୍ତ୍ତମାନ ସିଧାସଳଖ ଚିତ୍ର ଯେ ପୋଲିସ ବର୍ତ୍ତମାନ ଛାତ୍ର କଂଗ୍ରେସ କର୍ମକର୍ତ୍ତାକୁ ଉଠାଇ ନେଉଛି ଏବଂ ଏଠି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଦେଖିପାରୁଥିବେ ପୁରା ଚିତ୍ର, ଏ ହେଉଛି ଗୋଟା ଗୋଟି କରି ସବୁ ଛାତ୍ର କଂଗ୍ରେସ କର୍ମକର୍ତ୍ତାଙ୍କୁ ବର୍ତ୍ତମାନ ଉଠାଇ ନିଆଯାଉଛି ଏବଂ ବର୍ତ୍ତମାନ କିଛି ଜଣଙ୍କୁ ମେଡିକାଲ ମଧ୍ୟ ଏଠୁ ନିଆଯାଉଛି, ଯାହା ଖବର ଆସୁଛି ଯେ କିଛି ଜଣ ଗିରଫ ହେଇପାରନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଜଣେ ଜଣେ କରି ଛାତ୍ର କର୍ମକର୍ତ୍ତାଙ୍କୁ ବର୍ତ୍ତମାନ ପୋଲିସ ସେଠୁ ଆରେଷ୍ଟ କରିବା ଆରମ୍ଭ କରିଛି ଏବଂ ପୋଲିସ ଟମାଟୋ ମାଡ଼ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି ଛାତ୍ର କଂଗ୍ରେସ କର୍ମକର୍ତ୍ତା ଏବଂ ନବୀନ ନିବାସ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଏ ହଉଛି ହତ୍ୟାକାରୀ ମନ୍ତ୍ରୀ ବିଧାୟକ ମାନେ ସୁରକ୍ଷା ଦିଅନ୍ତୁ, ଓଡ଼ିଶାର ଛାତ୍ରୀ ଭଉଣୀ ନାରୀ ମାନଙ୍କୁ ସୁରକ୍ଷା, ରାଜଧାନୀର ଚିତ୍ର ଆସି ପହଞ୍ଚୁଛି ଯେ ଯୁବ ଛାତ୍ର କଂଗ୍ରେସ ଆଜି ଛାତ୍ର କଂଗ୍ରେସ ନବୀନ ନିବାସ ଅଭିମୁଖେ ବାହାରିଥିବା ସମୟରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି ଏବଂ କିଛି ଛାତ୍ର କଂଗ୍ରେସର କର୍ମକର୍ତ୍ତାଙ୍କୁ ମଧ୍ୟ ପୋଲିସ ଉଠାଇ ନେଉଥିବାର ଚିତ୍ର ସାମ୍ନାରେ ଆସି ପହଞ୍ଚୁଛି। ପୁରା ଭିଜୁଆଲ ଆପଣଙ୍କ ପାଖରେ ରହିଛି ଯେ କିଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି, ଯେ ସାରା ରାଜ୍ୟରେ ବର୍ତ୍ତମାନ
ପ୍ରତିବାଦର ବହ୍ନି ଜଳୁଛି ସମସ୍ତଙ୍କର ସେ ଗୋଟିଏ ଦାବି ପ୍ରତି ବିରୋଧୀ ଦଳ ସେ ଗୋଟିଏ ଦାବି କରୁଛନ୍ତି ଯେ ମମିତାକୁ ନ୍ୟାୟ ମିଳିବା ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସେ ବହିଷ୍କୃତ ହୁଅନ୍ତୁ ଯାହାଫଳରେ ତଦନ୍ତ ନିରପେକ୍ଷ ହୋଇପାରିବ ଏବଂ ସତ ସାମ୍ନାକୁ ଆସିବ। ପୁରା ଚିତ୍ର ଆପଣ ଦେଖୁଛନ୍ତି ଯେ ପୋଲିସ ପ୍ରଶାସନ ଲଗାଇ କିଭଳି ଭାବରେ ଛାତ୍ର କଂଗ୍ରେସର କର୍ମକର୍ତ୍ତାଙ୍କୁ ଉଠାଇ ନେଉଛି ପୋଲିସ ଏବଂ ଏହା ସହିତ ରୋଶନ ମଧ୍ୟ ଯାହା ଅପଡେଟ୍ ଦେଉଥିଲେ ଏବଂ ତଥ୍ୟ ଦେଉଥିଲେ ଯେ କିଛି ଛାତ୍ର କଂଗ୍ରେସର କର୍ମକର୍ତ୍ତାଙ୍କୁ ହସ୍ପିଟାଲକୁ ନିଆଯାଇପାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଏବଂ ତାପରେ ତାଙ୍କୁ ଗିରଫ କରାଯିବ ବୋଲି ମଧ୍ୟ ସୂଚନା ଆସି ପହଞ୍ଚୁଥିଲା, କିନ୍ତୁ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ କେମିତି ସରକାରଙ୍କୁ ସୁରକ୍ଷା ଦେବ ଏ ବାବଦରେ ଲାଗିଛନ୍ତି, କିନ୍ତୁ ସେପଟେ ଯଦି ଦେଖିବେ ଯେ ତଦନ୍ତ କିନ୍ତୁ ସଠିକ୍ ଭାବରେ ହୋଇପାରୁନାହିଁ, ତଦନ୍ତକୁ ବାଟବଣା କରାଯାଉଛି ଏବଂ ପ୍ରମାଣକୁ ନଷ୍ଟ କରିବାରେ ପୋଲିସ ପ୍ରଶାସନ ଲାଗିଛି, ଆଉ ଯେଉଁଥିପାଇଁ ଆଜି ବିରୋଧୀ ସ୍ୱର ମିଳାଉଛନ୍ତି, ବିରୋଧୀ ଆଜି ପ୍ରତିବାଦ କରୁଛନ୍ତି, ସାରା ରାଜ୍ୟରେ ଆନ୍ଦୋଳନର ବହ୍ନି ଦେଖିବାକୁ ମିଳୁଛି, ସେତେବେଳେ ପୋଲିସ ପ୍ରଶାସନ ଲଗାଇ ସରକାର ଏମାନଙ୍କୁ ଗିରଫ କରୁଛନ୍ତି। ଯିଏ ମମିତାକୁ ନ୍ୟାୟ ଦେବା ପାଇଁ ସାମ୍ନାକୁ ଆସୁଛି ସେମାନେ ପୋଲିସ ସେମାନଙ୍କୁ ଗିରଫ କରୁଛି, ଯାହା ଭୁବନେଶ୍ୱର ଚିତ୍ର ରହିଛି ଯେ ଆଜି ଛାତ୍ର କଂଗ୍ରେସ ଯେତେବେଳେ ନବୀନ ନିବାସ ଘେରାଉ କରିବା ଅଭିମୁଖେ ବାହାରିଛି ସେତେବେଳେ ତାଙ୍କୁ ପୋଲିସ କର୍ମଚାରୀମାନେ ସେଠାରୁ ଗିରଫ କରୁଥିବା ବା ସେମାନଙ୍କୁ ଉଠାଇ ନେଉଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଆପଣ ଦେଖୁଛନ୍ତି ଯେ ଆନ୍ଦୋଳନରେ ବରିଷ୍ଠ ବିଧାୟକ ସୁର ରାଉତରାୟ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଅମିତା ମେହର ତାର ଦଣ୍ଡ ନ ମିଳିଛି ମିଶ୍ରକୁ ମନ୍ତ୍ରୀ କି ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛି ମେହର ଏ ଆନ୍ଦୋଳନ ଚାଲୁ ରହିବ, ଆକୁ କେହି ରଖିପାରିବେନି। ପୁଲିସ ଅପରାଧୀ କି ଧରି ପାରୁଛି କି? ଆଜ୍ଞା ପୁଲିସ ଅପରାଧୀ କି ଧରି ପାରୁଛି? ନା ଧରିନି, ପୁଲିସ ଧରିନି, ଚାପ ପକାଉଛନ୍ତି, ଚାପ ପଡୁଛି, ଧରୁନି। ବିଧାୟକ ସୁରେଶ କୁମାର ରାଉତରାୟ ବର୍ତ୍ତମାନ ଯେଉଁ ଯୁବ କଂଗ୍ରେସ ଛାତ୍ର କଂଗ୍ରେସ କର୍ମୀମାନଙ୍କ ସହିତ ବର୍ତ୍ତମାନ ଆସିଛନ୍ତି, ନବୀନ ନିବାସ ଘେରାଉରେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କର ସେହି ସମାନ ପ୍ରଶ୍ନ ରହିଛି ଯେ ଗୃହରାଷ୍ଟ୍ର ମନ୍ତ୍ରୀଙ୍କୁ ବର୍ତ୍ତମାନ ସୁଦ୍ଧା କାହିଁକି ତଦନ୍ତ ପରିସରଭୁକ୍ତ କରାହେଇନି, ତାଙ୍କୁ କାହିଁକି ବର୍ତ୍ତମାନ ସୁଦ୍ଧା ବହିଷ୍କାର କରାହେଇନି। ଆମେ ଆହୁରି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଛାତ୍ର କଂଗ୍ରେସ କର୍ମୀ ମଧ୍ୟ ଅଛନ୍ତି, କ'ଣ କହିବେ? ଦେଖନ୍ତୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଘର ଭିତରେ ଲୁଚିଛନ୍ତି ଏବଂ ଏଠି ଛାତ୍ର କଂଗ୍ରେସ କର୍ମକର୍ତ୍ତାଙ୍କୁ ପୋଲିସ ଯେଉଁଭଳି ଭାବେ ବ୍ୟବହାର କରୁଛି, କାହିଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତି ଅହେତୁକ ଅନୁକମ୍ପା? ଯଦି ସେ ଭୁଲ କରିଛନ୍ତି ତାଙ୍କୁ ଆରେଷ୍ଟ କରନ୍ତୁ, ତାଙ୍କୁ ଆରେଷ୍ଟ କରିକି ଜେଲ୍ ପଠାନ୍ତୁ। ଆଜି ଛାତ୍ର କଂଗ୍ରେସ କର୍ମକର୍ତ୍ତାମାନଙ୍କ ଉପରେ ଯେଉଁ ଜୁଲମ ପୋଲିସର ଆଗାମୀ ଦିନରେ ତା ବରଦାସ୍ତ କରାଯିବ ନାହିଁ। ନବୀନ ପଟ୍ଟନାୟକ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ଘରୁ ବାହାର କରିଦେବୁନୁ, ଘରୁ ବାହାର କରିଦିଆଯିବ ନାହିଁ। ଛାତ୍ର ଦେଖନ୍ତୁ, ଏଇଟା ତ ନିରାଟ ସତ୍ୟ, ଏଇଟା ତ ନିରାଟ ସତ୍ୟ। ଓଡ଼ିଶାର 50 ଭାଗ କଲେଜରେ, ଓଡ଼ିଶାର 50 ଭାଗ କଲେଜରେ ଏହା ଚାଲିଛି, ଇଏ ତ ପ୍ରଥମ ମାତ୍ର। ତଦନ୍ତ ହେଲେ ଆଗକୁ କେତେ ବାହାରିବ? ପ୍ରତ୍ୟେକଟି ଏମଏଲଏ ମନ୍ତ୍ରୀମାନେ ଏଥିରେ ସବୁ ଇନଭଲ୍ଭ ଅଛନ୍ତି, ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ବର୍ତ୍ତମାନ ମମିତା ମେହର ହତ୍ୟାକାଣ୍ଡର ତାତି ନବୀନ ନିବାସ ସମ୍ମୁଖରେ ପହଞ୍ଚିଛି। ଏଠି ଯେଉଁ ଛାତ୍ର କଂଗ୍ରେସ କର୍ମୀମାନେ ବର୍ତ୍ତମାନ ଯୁଦ୍ଧଙ୍ଗ ଦେହି ଡାକରା ଦେଇଛନ୍ତି ଏବଂ ପୁଲିସ ଏବଂ ଛାତ୍ର କଂଗ୍ରେସ କର୍ମୀମାନଙ୍କ ଭିତରେ ବର୍ତ୍ତମାନ ଧସ୍ତାଧସ୍ତି ଚରମ ପରିସ୍ଥିତିରେ ପହଞ୍ଚିଛି। ରଣକ୍ଷେତ୍ର ପାଲଟିଛି ସମ୍ପୂର୍ଣ୍ଣ ରାଜରାସ୍ତା ଏବଂ ଆହୁରି ଆମେ ପ୍ରତିକ୍ରିୟା ନେବା, ଛାତ୍ର କଂଗ୍ରେସ ସଭାପତି ଓ ଅନ୍ୟାନ୍ୟ କର୍ମୀ ମଧ୍ୟ ଅଛନ୍ତି ଛାତ୍ର କଂଗ୍ରେସର, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏହି ଯେଉଁ ଜାଗା ବର୍ତ୍ତମାନ ଯେଉଁ ସ୍ଥାନରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏହା ନବୀନ ନିବାସ ପାଖରୁ ମାତ୍ର 200 ମିଟର ଦୂର ଏବଂ ମୁଖ୍ୟ ରାସ୍ତା କୁହାଯାଇପାରିବ। ଏହି ମୁଖ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି ଏବଂ ଛାତ୍ର କଂଗ୍ରେସ କର୍ମୀ ଚତୁର୍ପାର୍ଶ୍ୱରୁ ଗୋଟେ ପ୍ରକାର ଆକ୍ରମଣାତ୍ମକ ସ୍ଥିତିରେ ବର୍ତ୍ତମାନ ଆଗେଇ ଆସୁଛନ୍ତି, ଟମାଟୋ ଫୋପାଡ଼ୁଛନ୍ତି। ମୁଁ ଚିତ୍ର ସେ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି।
पूरा चित्र आप देखते राजधानी चित्र ये आश्चर्य कथा जो पुलिस प्रशासन जो अभियुक्त मान दंड देवा कथा अभियुक्त मान विरोध में तदंत कर आवश्यकता रही सेठी किंतु से सुरक्षा देवं राज्य सरकार पूरा हाथ बारी साजिश प्ररोचन चापर ही कम कर चित्र पूरा स्पष्ट होने आज जो ममिता मेहर गोटे झील को न्याय देवाई सारा राज्य में प्रतिवाद बन्ही जलुची समस्ते स्वर मिसाई एवं यही परिप्रेक्षी में विरोधी जितेबाला नवीन निवास घेराव करने छात्र कांग्रेस आज नवीन निवास घेराव करने बाहरी सेतेबाला पुलिस प्रशासन लगाई से उठाई नि किंतु पुलिस तदंत करने आड़ प्रमाण को नष्ट करुवांश देखा जा और आज ममिता मेहर केस में इनका होम मिनिस्टर दिव्या शंकर मिश्रा इन्वॉल्व है। आज तक उसका सस्पेंशन नहीं किया गया, उसके ऊपर इंक्वायरी नहीं की गई, उसे अरेस्ट नहीं किया गया। ये नवीन सरकार अपने घर में सोई हुई है और आज छात्र कांग्रेस नवीन सरकार को जगा के जाएगी कि आप जागिए और देखिए आपके राज्य में आपके मंत्री क्या कर रहे हैं। पहले बहुत घटना हुई और इन लोगों ने एक्शन नहीं लिया गया। इनको लगता है कि 21 साल से राज कर रहे हैं तो इनका शासन में ये कुछ भी कर सकते हैं, इनके मंत्री कुछ भी कर सकते हैं। इनको आज बताना बहुत जरूरी हो गया कि आपके शासन में आपके मंत्री हमारी बहन बेटियों के साथ में कुछ भी नहीं कर सकते। छात्र कांग्रेस है जिसके लड़ाई करने के लिए हम खड़े हैं और ये आज इसलिए इतना जोर शोर से हो रहा था कि आगे किसी भी बहन और बहू को ये फेस ना करना पड़े जो आज हमारी बहन ममिता मेहर के साथ हुआ। आगे तक जाएंगे अगर दिव्या शंकर मिश्रा को अरेस्ट नहीं किया गया और सस्पेंड नहीं किया गया, उनके ऊपर सीबीआई इंक्वायरी नहीं की गई और ममिता मेहर को जस्टिस नहीं मिली, ये लड़ाई और आगे तक जाएगी। आप सब देखेंगे, सारा ओडिशा देखेगा। आपण देखुले विशेष आलोचना मतरे जे रास्तार विरोधी आज एक्जोट होती ममिता मेहर को न्याय देवा दाबी रे मंत्री दिव्या शंकर मिश्र बहिष्कार दाबी रे वर्तमान प्रतिवाद सारा राज्य में बन्ही जलुची समस्त रही मत को ये रखु नमस्कार।